ଦେବା ପଡ଼ିଲା ମହଙ୍ଗା। ପୋଲ ନ ମାନିବାରୁ ସ୍ୱାସ୍ଥ୍ୟ ବିଭାଗରୁ ବିଦା ହେଲେ ପ୍ରତିତ। ବିବାଦରୁ ବଳି ପକାଯାଇଥିବା ପାୱାର କରିଡରରେ ଚର୍ଚ୍ଚା। ମୁଖ୍ୟ ଶାସନ ସଚିବ ରେସ୍ରେ ଥିଲେ ପ୍ରଦୀପ୍ତ ମହାପାତ୍ର। ବ୍ୟୁରୋକ୍ରାଟ ପଲିଟିକ୍ସର ଶିକାର ହେଲେ କି ପ୍ରତିତ, ବିବାଦରୁ ପଡ଼ିଲେ କି ପଡ଼ିଲେ, ଛୁଟିରୁ ଫେରୁ ଫେରୁ ପ୍ରଦୀପ୍ତଙ୍କ ତରବରିଆ ବଦଳି ପଛରେ କଣ ହୋଇପାରେ କାରଣ? ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ରାତିଅତିଆ ବଦଳିକୁ ନେଇ ଥମୁନି ଚର୍ଚ୍ଚା। ଶନିବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ବଦଳି କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ବା ଓଡ଼ିଶା ବନ ଉନ୍ନୟନ ନିଗମର ଅଧ୍ୟକ୍ଷ ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ଅର୍ଥାତ୍ ଏବେ ଜଙ୍ଗଲ ବିଭାଗର ସଚିବଙ୍କ ଅଧୀନରେ ରହି କାର୍ଯ୍ୟ କରିବେ ଏହି ବରିଷ୍ଠ ଓଡ଼ିଆ ଆଇଏଏସ୍। ତେବେ ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରଦୀପ୍ତ ମହାପାତ୍ରଙ୍କ ଏପରି ବଦଳିକୁ ନେଇ ପାୱାର କରିଡରରେ ଭିନ୍ନ ଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳିଛି। ଚର୍ଚ୍ଚା ନମ୍ବର ଏକ, ରାଜ୍ୟ ସରକାର କୋଭିଡ୍ ମୃତ୍ୟୁକୁ ଲୁଚାଇ ଜାତୀୟ ସ୍ତରରେ ବାହାବା ସାଉଚିବାକୁ ଚେଷ୍ଟା କରୁଥିବା ବେଳେ ଏହାକୁ ବିରୋଧ କରିଥିଲେ ପ୍ରଦୀପ୍ତ। ତେଣୁ କୋଭିଡ୍ ମୃତ୍ୟୁ ଲୁଚାଇବାକୁ ବିରୋଧ କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିବ। ଚର୍ଚ୍ଚା ନମ୍ବର ଦୁଇ, କିଛି ଦିନ ଭିତରେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ଏହି ତାଲିକାର ଶୀର୍ଷରେ ଥିଲେ ପ୍ରଦୀପ୍ତ ମହାପାତ୍ର। ତେଣୁ ତାଙ୍କୁ ରାସ୍ତାରୁ ହଟାଇ ବୋଲକରା ଅଧିକାରୀଙ୍କୁ ଏହି ସ୍ଥାନରେ ଅବସ୍ଥାପିତ କରିବା ଲାଗି ପ୍ରଦୀପ୍ତଙ୍କ ବଦଳି ହୋଇଛି। ଚର୍ଚ୍ଚା ନମ୍ବର ତିନି, ରାଜ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ବ୍ୟୁରୋକ୍ରାଟ ପଲିଟିକ୍ସର ଶିକାର ହୋଇଛନ୍ତି ପ୍ରଦୀପ୍ତ। ଏତେ କମ୍ ମରିଛନ୍ତି କେମିତି ଦେଖିଲ, ସେଇଟା ତ ପୁଣି ଚିଫ୍ ମିନିଷ୍ଟର ଅଫିସ ବଦନାମ ହେଇଯିବ ନା, ପାଣ୍ଡିଆନ ବଦନାମ ହେଇଯିବ, ଫାଇଭ୍ ଟି ବାଲା ୟାଙ୍କୁ ସବୁ କହିଲା ଯାହା ସାର୍ଟିଫିକେସନ୍ ଦିଅ। ଇଏ କହିଲେ ନାଇଁ, ଇନକ୍ୱାରି ନହେଲେ କେମିତି ହେବ, ଇନକ୍ୱାରି ରିପୋର୍ଟ ପଠେଇବି ନା? ମୁଁ ତ ସେକ୍ରେଟେରୀ ହିସାବରେ ଯାଇକି ଦେଖୁନି କେଉଁ ଡାକ୍ତର କ'ଣ କଲା। ବିଶେଷ କରି ମୂଳ କାରଣ ହେଲା ଏଇ ଯେଉଁ ସାର୍ଟିଫିକେଟ୍ ଦେବାଟା, ତେଣୁ ଇଏ ତାଙ୍କୁ କୁହାଗଲା କୁହାଗଲା ନିଜେ ବାଧ୍ୟ ହେଇକି ଗଲେ, ଅନ୍ପ୍ରିଜେଣ୍ଟ ସିଚୁଏସନ୍ ହେଲେ ଅଫିସର ମାନେ ଛୁଟି ଯାଆନ୍ତି। ସେପଟେ ପ୍ରଦୀପ୍ତ ମହାପାତ୍ରଙ୍କ ବଦଳି ପରେ ତିନି ଦିନ ହେବ ଖାଲି ପଡ଼ିଥିବା ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ପୁଣି ଥରେ ରାଜକୁମାର ଶର୍ମାଙ୍କୁ ଦେଇଛନ୍ତି ରାଜ୍ୟ ସରକାର। କୃଷି ଉତ୍ପାଦ କମିଶନର ପଦବୀ ସହ ଅତିରିକ୍ତ ଦାୟିତ୍ୱ ଭାବେ ଏହି ବିଭାଗକୁ ସେ ସମ୍ଭାଳିବେ। ତେବେ ଏହାରି ଭିତରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନ ପଣ୍ଡିତଙ୍କୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଦେବା ଲାଗି ରାଜ୍ୟ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ମାତ୍ର ସମ୍ଭାବ୍ୟ କୋଭିଡ୍ ତୃତୀୟ ଲହର ଭଳି ସ୍ଥିତିରେ ଏହାର ମୁକାବିଲା କରିଥିବା ଜଣେ ବରିଷ୍ଠ ଓଡ଼ିଆ ଆଇଏଏସ୍ଙ୍କୁ ପୁରା ପ୍ରଶାସନିକ ବ୍ୟବସ୍ଥାଠୁ ଦୂରେଇ ରଖିବା ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ସେହି ବ୍ୟୁରୋକ୍ରାଟ୍ ଆମ ଦ୍ୱାରା ପୁରସ୍କୃତ ହେବ ଯିଏ ଆମ କଥାରେ ଚାଲିବ, ଆମ କଥା ମାନେ ଯିଏ ଶାସନକୁ ନିୟନ୍ତ୍ରଣ କରୁଛନ୍ତି ଯେଉଁମାନେ ସେମାନଙ୍କ କଥାରେ, ସେଇଟା ହେଲା ମୋଟାମୋଟି ଭାବରେ ସ୍ଥିତି। ଆଉ ସେଇ ସ୍ଥିତିରେ କୌଣସି ନା କୌଣସି ପ୍ରଦୀପ ମହାପାତ୍ରଙ୍କ ଆଚରଣଟା ଫିଟ୍ କଲାନି, ଯେଉଁଥିରେ କି ସେ ଯେଉଁ ଅମଲାତାନ୍ତ୍ରିକ ରାଜନୀତି ସେ ଗୋଟେ ଶିକାର ହୋଇଯାଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ କୋଭିଡ୍ ଦୁର୍ନୀତିକୁ ବିରୋଧ କରି ପ୍ରଦୀପ୍ତ ମହାପାତ୍ରଙ୍କ ଭଳି ମଧ୍ୟ ଆଉ ଜଣେ ଓଡ଼ିଆ ଆଇଏଏସ୍ ଅଫିସର ବଳି ପଡ଼ିଥିଲେ। କୋଭିଡ୍ କିଟ୍ କିଣାରେ ହୋଇଥିବା 500 କୋଟିର ଦୁର୍ନୀତିକୁ ବିରୋଧ କରିବା ତତ୍କାଳୀନ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳଙ୍କୁ ମହଙ୍ଗା ପଡ଼ିଥିଲା। ଆଉ ଏବେ ପ୍ରଦୀପ୍ତ ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।